Hello friends, welcome to my Utkal Education YouTube channel. Friends, today we will learn daily use most important English words. So start the video. Opening kholu achi. Opening kholu achi. Dancing nachu achi. Dancing nachu achi. Washing dhou achi. Washing dhou achi. Skipping ଡେଉଁ ଅଛି ସ୍କିପିଂ ଡେଉଁ ଅଛି ଲାଫିଂ ହସୁଅଛି ଲାଫିଂ ହସୁଅଛି କେରିଂ ବହନ କରୁଅଛି କେରିଂ ବହନ କରୁଅଛି କ୍ୟାଚିଂ ଧରୁଅଛି କ୍ୟାଚିଂ ଧରୁଅଛି ଥ୍ରୋଇଂ ଫିଙ୍ଗୁଅଛି ଥ୍ରୋଇଂ ଫିଙ୍ଗୁଅଛି ଡ୍ରିଙ୍କିଂ ପିଉଅଛି ଡ୍ରିଙ୍କିଂ ପିଉଅଛି କାଉଣ୍ଟିଂ ଗଣୁଅଛି କାଉଣ୍ଟିଂ ଗଣୁଅଛି ସ୍ମେଲିଂ ଶୁଙ୍ଘୁଅଛି ସ୍ମେଲିଂ ଶୁଙ୍ଘୁଅଛି ପ୍ଲକିଂ ତୋଲୁଅଛି ପ୍ଲକିଂ ତୋଲୁଅଛି ଶୋଇଂ ଦେଖାଉଅଛି ଶୋଇଂ ଦେଖାଉଅଛି ଇଟିଂ ଖାଉଅଛି ଇଟିଂ ଖାଉଅଛି ହିୟରିଂ ଶୁଣୁଅଛି ହିୟରିଂ ଶୁଣୁଅଛି ପ୍ଲେଇଂ ଖେଳୁଅଛି ପ୍ଲେଇଂ ଖେଳୁଅଛି ସୁଇମିଂ ପହଁରୁଅଛି ସୁଇମିଂ ପହଁରୁଅଛି ସିଟିଂ ବସିଅଛି ସିଟିଂ ବସିଅଛି ରାଇଟିଂ ଲେଖୁଅଛି ରାଇଟିଂ ଲେଖୁଅଛି ଡ୍ରାଇଭିଂ ଚଲାଉଅଛି ଡ୍ରାଇଭିଂ ଚଲାଉଅଛି କ୍ରାଇଂ କାନ୍ଦୁଅଛି କ୍ରାଇଂ କାନ୍ଦୁଅଛି ୱାଟରିଂ ପାଣି ଦେଉଛି ୱାଟରିଂ ପାଣି ଦେଉଛି ଫ୍ଲାଇଂ ଉଡ଼ାଉଅଛି ଫ୍ଲାଇଂ ଉଡ଼ାଉଅଛି ସୁଇପିଂ ଝାଡ଼ୁ ଦେଉଛି ସୁଇପିଂ ଝାଡ଼ୁ ଦେଉଛି କ୍ଲୋଜିଂ ବନ୍ଦ କରୁଅଛି କ୍ଲୋଜିଂ ବନ୍ଦ କରୁଅଛି ବ୍ରେକିଂ ଭାଙ୍ଗୁଅଛି ବ୍ରେକିଂ ଭାଙ୍ଗୁଅଛି Thanks for watching. Please like, subscribe and share the video.